ଖରାଦିନେ ଡରାଇଲାଣି ବାତ୍ୟା। ବାତ୍ୟା ଭୟ। ପାଣିପାଗ ବିଭାଗ ପକ୍ଷରୁ ବଡ଼ ଖବର। ଖରାଦିନେ ବାତ୍ୟାର ଭୟ। ଗତ କିଛି ବର୍ଷ ହେବ ଗ୍ରୀଷ୍ମ ଋତୁରେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ବାତ୍ୟା, ଯାହା ମୁଖ୍ୟତଃ ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟକୁ ପ୍ରଭାବିତ କରେ। ଗତ 4 ବର୍ଷରେ ବଙ୍ଗୋପସାଗରରେ ପ୍ରାକ୍ ମୌସୁମୀ ବାତ୍ୟା ଦେଖିବାକୁ ମିଳିଥିଲା। ଆସନ୍ତା ମେ ମାସ 10 ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ ବିଭାଗକୁ ନେଇ ଆସୁଛି ଏକ ବଡ଼ ସୂଚନା। ମେ 10 ତାରିଖ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗର ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ପାଣିପାଗ ବିଭାଗର ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ କହିଛନ୍ତି ଯେ ଆଣ୍ଡାମାନ ସାଗର ଉପରେ ଏକ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବାର ସମ୍ଭାବନା ରହିଛି। ମେ-ଜୁନ୍ ମାସରେ ବାୟୁଚଳନର ପ୍ରବାହର ସମୁଦ୍ର ପତନ ତାପମାତ୍ରା ଏବଂ ପ୍ରଶାନ୍ତ ମହାସାଗରରେ ରହିଥିବା ବାତ୍ୟା ଅବଶିଷ୍ଟ ଅଂଶ ବଙ୍ଗୋପସାଗରରେ ସୃଷ୍ଟି ହୋଇ ଏପ୍ରିଲ-ମେ ମାସ ଆସିଲେ ରାଜ୍ୟବାସୀଙ୍କୁ ଘାରେ ବାତ୍ୟାର ଭୟ। କାରଣ ଗତ 4 ବର୍ଷ ହେଲା ଲଗାତାର ପ୍ରାକ୍ ମୌସୁମୀ ବାତ୍ୟା ବଙ୍ଗୋପସାଗରରେ ପରିଲକ୍ଷିତ ହେଉଛି, ଯାହା ଓଡ଼ିଶା ନଚେତ୍ ପଡ଼ୋଶୀ ରାଜ୍ୟକୁ ପ୍ରଭାବିତ କରୁଛି। ତେବେ ମେ ମାସରେ ପ୍ରଳୟଙ୍କରୀ ବାତ୍ୟା ଫନି ଏହି ଭୟକୁ ଦ୍ୱିଗୁଣ କରିଛି। ଗତ 4 ବର୍ଷରେ ଆସିଥିବା ପ୍ରଳୟଙ୍କରୀ ବାତ୍ୟା ପରେ 2022 ମେ 7 ତାରିଖ ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ଆସାନୀ 11 ତାରିଖ ଆନ୍ଧ୍ରପ୍ରଦେଶରେ ହିଟ୍ କରିଥିଲା। 2021 ମେ 2023ରେ ୟସ୍ ସୃଷ୍ଟି ହୋଇଥିଲା। 28ରେ ପଶ୍ଚିମବଙ୍ଗରେ ହିଟ୍ କରିଥିବା ବେଳେ ଓଡ଼ିଶାରେ ପ୍ରଭାବ ପକାଇଥିଲା। 2020 ମେ 16ରେ ସୃଷ୍ଟି ହୋଇଥିବା ବାତ୍ୟା ଅମ୍ଫାନ ଆଉ 2021ରେ ପଶ୍ଚିମବଙ୍ଗରେ ପ୍ରଳୟ ରଚିଥିଲା। ସବୁଠାରୁ ଶକ୍ତିଶାଳୀ ବାତ୍ୟା ଫନି 2019 ଏପ୍ରିଲ 26ରେ ସୃଷ୍ଟି ହୋଇ ମେ ମାସ 5 ତାରିଖ ପର୍ଯ୍ୟନ୍ତ ରହିଥିଲା। ମେ 3 ତାରିଖ ସର୍ବାଧିକ ପ୍ରଳୟ ଓଡ଼ିଶା ଉପକୂଳରେ ରଚିବା ପରେ ପଶ୍ଚିମ ଆନ୍ଧ୍ରପ୍ରଦେଶରେ ପକାଇଥିଲା ପ୍ରଭାବ। ସାଧାରଣ ବାତ୍ୟା ଋତୁ ଦୁଇଟି ଥାଏ, ପ୍ରି ମନସୁନ୍ ପ୍ରାକ୍ ମୌସୁମୀ ଅର୍ଥାତ୍ ଏପ୍ରିଲ, ମେ, ଜୁନ୍ ମାସ ଆସୁଥିବା ବାତ୍ୟା। ଏହି ସମୟରେ ବାୟୁମଣ୍ଡଳରେ ତଳ ଭାଗ ଓ ଉପରି ଭାଗରେ ଯେଉଁ ବାୟୁ ରହିଥାଏ ସେଥିରେ ବିଶେଷ ତାରତମ୍ୟ ନଥାଏ, ତେଣୁ ଏହି ସମୟରେ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କିମ୍ବା ଅବପାତ ସୃଷ୍ଟି ହୋଇଥାଏ ତାହା ବାତ୍ୟାର ରୂପ ନେଇଥାଏ। ଆଉ 4 ଦିନ ରହିବ କାଳବୈଶାଖୀ ବର୍ଷା। ରାଜ୍ୟରେ ବର୍ଷାର କାଳବୈଶାଖୀର ପ୍ରଭାବ ରହିଛି। କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଝଡ଼ ତୋଫାନ ହେବାର ମଧ୍ୟ ସୂଚନା ରହିଛି। ଦିନର ତାପମାତ୍ରା ବିଶେଷ ବୃଦ୍ଧି ପାଇନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି 30ରୁ 40 କିମି ବେଗରେ ବର୍ଷା ହେବା ସହ ପବନ ହେବ। ଘଡ଼ଘଡ଼ି ବିଜୁଳି ସମସ୍ୟା ବି ଅଧିକ ରହିଛି। ଏହା ସହ କନ୍ଧମାଳ, ଗଞ୍ଜାମ, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡିରେ କୁଆପଥର ବର୍ଷା ହେବ। ଆସନ୍ତା 30 ତାରିଖ ଯାଏଁ ଏଭଳି ସ୍ଥିତି ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। 2019ର ପ୍ରଳୟଙ୍କରୀ ବାତ୍ୟା ଫନି ମନରୁ ଏଯାଏଁ ଭୁଲି ହୁଏ ନାହିଁ। ଉପକୂଳ ଓଡ଼ିଶାବାସୀ ମେ ମାସ ଆସିଲେ ଏବେ ବି ଲାଗୁଛି ଡର। ହେଲେ ଆସନ୍ତା 15 ଯାଏଁ ସେହିଭଳି କୌଣସି ସ୍ଥିତି ନଥିବା କହିଛି ପାଣିପାଗ ବିଭାଗ କେନ୍ଦ୍ର।